ପାର୍ବଣର ମାହୋଲ ଆସିଲେ କଟକରେ ଭିଡ଼ ଜମିଥାଏ ଏବଂ ଯେହେତୁ କଟକରେ ଦଶହରା ଏବଂ ଲୋକ ତ ନିଶ୍ଚିତ ଭିଡ଼ ଜମେଇବେ, ଇଏ କୌଣସି ଦ୍ୱିମତ ନାହିଁ। ପ୍ରଥମେ ଆପଣଙ୍କୁ ଚଳିଆଗଞ୍ଜ ମାଆଙ୍କ ଦର୍ଶନ କରାଇବି। ଦେଖିପାରୁଥିବେ ମାଆଙ୍କର ସୁନା ଅଳଙ୍କାରଠୁ ଆରମ୍ଭ ରୂପା ଅଳଙ୍କାର ମାଆ ଆଭୂଷଣ କରାଯାଇଛି, ଚାନ୍ଦି ମେଢ଼ରେ ମାଆ ଶୋଭା ପାଉଛନ୍ତି। ଏବଂ ଚାଉଳିଆଗଞ୍ଜର ବିଶେଷତ୍ୱ ମଧ୍ୟ ଅନେକ କଥା ରହିଛି, ଏଠାରେ ପୀଠ ମଧ୍ୟ ରହିଛି, ଏଠାରେ ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ତେଣୁ ଆଜି ଯେହେତୁ ମହାଅଷ୍ଟମୀ ରହିଛି, ମହାଅଷ୍ଟମୀରେ ଆଠ ପ୍ରକାର ଭୋଗ କରାଯିବ, ପାଣିକଖାରୁ ବଳି ଦିଆଯିବ, ତା ସହିତ ଯେଉଁ ବ୍ରତ ରହିଛି, ଯେଉଁ ମାଆମାନେ ସଧବା ମାଆମାନେ ରହିଛନ୍ତି ସେମାନେ ଆସି ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏବଂ ବ୍ରତ ପାଳିବାର ଉଦ୍ଦେଶ୍ୟ ରହିଛି ଯେଉଁ ପିଲାମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜି ବ୍ରତ ପାଳନ କରିଥାନ୍ତି। ନିଶ୍ଚୟ ଭାବରେ ଆମ ସହିତ ମଣ୍ଡପର ସଦସ୍ୟ ଅଛନ୍ତି, ସେଦ୍ୱାରା ଆଲୋଚନା କରିବା। ଆଜି ମାଆଙ୍କର ଅଷ୍ଟମୀ ପୂଜା, ମଣ୍ଡପରେ ଲୋକଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଏ, ଯେହେତୁ ଭିଡ଼ ମଧ୍ୟ ଚାଳିଆଗଞ୍ଜରେ ଅନେକ ସମୟ ଦେଖାଯାଏ? ମୁଁ ଚାଳିଆଗଞ୍ଜ ପୂଜା କମିଟିର ସହ ସମ୍ପାଦକ, ମୋ ନାଁ ହେଉଛି ସେ ଲିଙ୍ଗରାଜ ବସ୍ତିଆ। ଆଜି ଏଇ ଅଷ୍ଟମୀ ପୂଜା ଚାଲିଛି, ଅଷ୍ଟମୀ ପୂଜାରେ ପ୍ରାୟ 5000 ଭକ୍ତ ଆମର ଆସିକି ଏଠି ପୂଜା କରିଗଲେଣି। ତାଙ୍କ ପାଇଁକା ଯେଉଁ ଭିଡ଼ ଲାଗି ରହିଛି, ପ୍ରଚୁର ଭିଡ଼ ଅଛି। ଏ ଯେଉଁ ଭିଡ଼ ଲାଗି ରହିଛି, ଭିଡ଼ରେ ଆମେ ଆମର ଯେଉଁ ଆମର ଯୁବ କମିଟିକୁ ସମସ୍ତଙ୍କୁ ପ୍ରାୟୋରିଟି ଦେଇକରି ଯେମିତି ଭିଡ଼ ନ ହେବ, ସମସ୍ତେ ମାନେ ରହିକିରି ଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଟିକେ ସମୟ ପରେ ଆମର ବଳି ପଡ଼ିବ, ପାଣି କଖାରୁ ବଳି ଦିଆ ହେବ, 3 ବେଳେ ସନ୍ଧି ପୂଜା ହେବ। ଆଉ ଦଶମୀ ଆମର ଗୋଟାଏ ମହତ୍ତ୍ୱ ହେଉଛି, ଦଶମୀ ଦିନ ଦହି ପଖାଳ, 10000 ଲୋକଙ୍କର ଦହି ପଖାଳ ହୁଏ, ପ୍ରାୟ 10000 ଲୋକ ଆସି ଖାଆନ୍ତି। ଆଉ ସବୁଠୁ ଆକର୍ଷଣ ହେଉଛି ଆମର ଇଲେକ୍ଟ୍ରି ଲାଇଟ୍। ଓମ୍ପି ଛକରୁ ପୁରା ନୂଆ ବଜାର ଯାଏଁ ଆମର 2 କିଲୋମିଟର ପ୍ରାୟ ଲାଇଟ୍ ଗେଟ୍ ଲାଗିଛି। ଆଉ ମାଆଙ୍କର ମୁକୁଟ, ମାଆଙ୍କର ମୁଖମଣ୍ଡଳ ଏତେ ସୌନ୍ଦର୍ଯ୍ୟ ଯେ ପ୍ରାୟ ଓଡ଼ିଶାର କୋଣରୁ ବହୁତ ଭକ୍ତ ଆସି ଦେଖିବାକୁ ଛୁଟି ଆସନ୍ତି, ଯାହାଫଳରେ ପ୍ରଚୁର ଭିଡ଼ ହୋଇଥାଏ। କାଲି ବି ସଞ୍ଜବେଳେ ଭିଡ଼ ହୋଇଥିଲା, ଆଜି ସଞ୍ଜବେଳେ ଭିଡ଼ ହୋଇଛି। ଭିଡ଼ ପାଇଁ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିଛୁ, ଆଉ ସବୁ ଯୁବ କମିଟିକୁ ଦାୟିତ୍ୱ ଦିଆଯାଇଛି କେମିତି ଭିଡ଼ ନିୟନ୍ତ୍ରଣ ହେବ। ଏଥିପାଇଁକା ସବୁ ବ୍ୟବସ୍ଥା ହୋଇସାରିଛି। ହିସାବରେ କମଳାକାନ୍ତା ଶୁଣୁଥିଲେ, ଯେଉଁ ଚାଳିଆଗଞ୍ଜ ପୂଜା ମଣ୍ଡପରେ ମଧ୍ୟ ଲୋକଙ୍କ ପାଇଁ କିଭଳି ଶୃଙ୍ଖଳିତ ଦର୍ଶନ କରି ସେଥିପାଇଁ ବ୍ୟବସ୍ଥା କରାଯାଇଛି, ମାଆଙ୍କର ମୁଖମଣ୍ଡଳ ଯେଉଁଭଳି କହୁଥିଲେ, ମାଆଙ୍କ ମୁଖମଣ୍ଡଳ ଗୋଟେ ନିଆରା ଥାଏ, ଆପଣ ହସ ହସ ମୁହଁ ଦେଖିପାରୁଥିବେ ଯେତେବେଳେ ମାଆ ଧରା ଅବତରଣ କରିଛନ୍ତି ଏବଂ ଭକ୍ତଙ୍କର ମାଆ। ତେଣୁ ଭକ୍ତ ମଧ୍ୟ କୌଣସି ପ୍ରକାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି, ଯେହେତୁ 2 ବର୍ଷ ପରେ କୋଭିଡ୍ ପରେ ଗୋଟେ ସୁଯୋଗ ମିଳିଛି, ମାଆଙ୍କ ପାଖକୁ ଆସିବେ ଏବଂ ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିବେ, ମାଆଙ୍କ ଟିକେ ଦର୍ଶନ କରିବେ। ତେଣୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆପଣ ଜାଣିଛନ୍ତି ଭାଇଚାରା ସହର ସମସ୍ତେ ଏକାଠି ହୋଇଛନ୍ତି, କୌଣସି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାଠି ହୋଇଥାନ୍ତି ଏବଂ ସବୁ ଧର୍ମର ଲୋକମାନେ ଏକାଠି ହୋଇ ଆଜି ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣ ଜାଣିଛନ୍ତି ଆସନ୍ତାକାଲି ନବମୀ ମଧ୍ୟ ରହିଛି, ନବମୀରେ ମଧ୍ୟ ମାଆଙ୍କ ନିକଟରେ ଯେଉଁ ମାଛ ଭୋଗ କରାଯାଏ, ଯେଉଁ ଆମିଷ ଭୋଗ କରାଯାଏ, ତା'ର ଗୋଟେ ପରମ୍ପରା ରହିଛି। ଦଶମୀରେ ଦହି ପଖାଳ ଭୋଗ କରାଯାଏ, ଭକ୍ତମାନଙ୍କୁ ପ୍ରସାଦ ସେବନ ପାଇଁ ମଧ୍ୟ ଦହି ପଖାଳ ଦିଆଯିବ। ଅନେକ ପୂଜା ମଣ୍ଡପରେ ପାଖାପାଖି 2000-3000 ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ କଟକର ପାର୍ବଣ ମାହୋଲ ଆପଣ ଦିନରୁ ମାରିପାରୁଥିବେ, ସନ୍ଧ୍ୟା ହେଲେ ତ ଭିଡ଼ ଜମୁଛି, ଯେହେତୁ ଲାଇଟ୍ ଗେଟ୍ରୁ ଆରମ୍ଭ କରି ବିଭିନ୍ନ ତୋରଣ ରହିଛି, ବଡ଼ ବଡ଼ ତୋରଣ। ତେଣୁ ଲୋକ କେବଳ କଟକର ନୁହଁ, ରାଜ୍ୟ ବାହାରୁ ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସୁଛନ୍ତି।